ଇଟ୍ସ ମିସିଂ ମିଷ୍ଟ୍ରି। ନିଖୋଜର ଛଅ ଦିନ ପରେ ବି ମିଳୁନି ପତ୍ତା। କୁଆଡ଼େ ଗଲେ ଗଞ୍ଜାମ ଷୋଳଘର ସୁନାଥର ଜିଆରଏସ୍? ବିଡିଓଙ୍କ ଭୂମିକା ଏବଂ ପୋଲିସ ତଦନ୍ତକୁ ନେଇ ବଢ଼ିଲା ସନ୍ଦେହ। ସରକାରୀ ଅଧିକାରୀଙ୍କୁ ଖୋଜିବାରେ ଅବହେଳା କାହିଁକି? ଜିଆରଏସ୍ ସ୍ୱାଗତ ପଣ୍ଡା ଏବେ କେଉଁଠି? ସୋମବାର ରାତି 9:25 ଘରୁ ବାହାରି 9:30 ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ସାହୁଙ୍କ ସହ କଥା ହୋଇଥିଲେ ସ୍ୱାଗତ। କଥା ହେବା ଭିତରେ ଜିଆରଏସ୍ଙ୍କର ଫୋନ୍ କଟିଯାଇଥିଲା। ପରେ ପୁଣି ବିଡିଓ ବାରମ୍ବାର ଜିଆରଏସ୍କୁ କଲ୍ କରିଥିଲେ। ପରେ ପୁଣି ଅନ୍ୟ ଜଣେ ଜିଆରଏସ୍କୁ ସ୍ୱାଗତଙ୍କ ଘରକୁ ପଠାଇଥିଲେ। ମଙ୍ଗଳବାର ସକାଳେ ପୁରୁଷୋତ୍ତମପୁର ସହର ଭିତରେ ଭିନ୍ନ ଭିନ୍ନ ସ୍ଥାନରେ 500 ମିଟର ବ୍ୟବଧାନରେ ପ୍ରଥମେ ମୋଟରସାଇକେଲ ଏବଂ ପରେ ଅନ୍ୟ ଏକ ସ୍ଥାନରୁ ମୋବାଇଲ ଠାବ ହେଲା। ସେପଟେ ରାତି 12:18:57 ଜିଆରଏସ୍ ମୁଖ୍ୟ ରାସ୍ତାରେ ଚାଲି ଚାଲି କୁଆଡ଼େ ଯାଉଥିବାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଲା। ତା ପରଠାରୁ ଜିଆରଏସ୍ ସ୍ୱାଗତ ପଣ୍ଡାଙ୍କ ପତ୍ତା ମିଳୁନି। ସେପଟେ ପ୍ରଥମ ଥର ପାଇଁ ପୁରା ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ସ୍ୱାଗତଙ୍କ ପତ୍ନୀ। କହିଛନ୍ତି ତାଙ୍କର କୌଣସି ପାରିବାରିକ ବିବାଦ ନଥିଲା। ସ୍ୱାମୀଙ୍କୁ ଖୋଜିବା ପାଇଁ ପୋଲିସ ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ। ଘରେ କିଛି ବି ଆଲୋଚନା ହେଇନଥିଲା। ଘରେ ଯେମିତି ପରିବାର ଭିତରେ ହସ ଖୁସି ଯେମିତି ରହିବା କଥା ସେମିତି ହିଁ ଥିଲେ। 9:25 କହିଲେ ବ୍ଲକ ଅଫିସ ପାଖକୁ 9:05 ଏମିତି ହବ ସେ କହିଥିଲେ। ମୁଁ ଟିକେ ବାହାରୁ ଆସୁଛି, 5 ମିନିଟ ଭିତରେ ବ୍ଲକରୁ ଆସୁଛି ବୋଲି କହିଥିଲେ। ମୁଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ଯେମିତି ତଦନ୍ତ ମାନେ ଯଥାଶୀଘ୍ର ତଦନ୍ତ କରି ମୋ ସ୍ୱାମୀକୁ ମୋ ପାଖରେ ମୋ ନିକଟରେ ପହଞ୍ଚାଇ ଦିଅନ୍ତୁ। ମୋ ପୁଅ ଭଲ, ମୋ ପୁଅ ବାହାରକୁ ଯାଇକି ଖାଇବି ଆସିଲି ବୋଲି କହିକିରି ଯାଇକିରି ଯାଇଛି, ମୋତେ ସନ୍ଦେହ ଲାଗୁଛି। ସେ ପ୍ରଶାସନ କିନ୍ତୁ ଦୟା କରିକିରି କୋର୍ଟ ଅଛି, ମୋ ପୁଅକୁ ମୋତେ ଦିଅନ୍ତୁ। ବଡ଼ କଥା ହେଉଛି ସ୍ୱାଗତଙ୍କ ମୋବାଇଲକୁ ନେଇ ବି ଯାଞ୍ଚ କରୁନାହିଁ ପୋଲିସ। ମୋବାଇଲ ଏବେ ପରିବାର ଲୋକଙ୍କ ପାଖରେ। ଏବେ ବଡ଼ ପ୍ରଶ୍ନ, କାହିଁକି ସ୍ୱାଗତକୁ ଖୋଜୁନାହିଁ ପୋଲିସ? କାହିଁକି ତାଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରୁନାହିଁ? ସ୍ୱାଗତଙ୍କ ନିଖୋଜ ଏବଂ ବିଡିଓଙ୍କ କଲ୍ରେ କିଛି ଲିଙ୍କ ରହିଛି କି? ବିଡିଓ କାହିଁକି ବାରମ୍ବାର କଲ୍ କରିଥିଲେ? ଅନ୍ୟ ଜଣେ ଜିଆରଏସ୍କୁ କାହିଁକି ବିଡିଓ ପଠାଇଥିଲେ ସ୍ୱାଗତଙ୍କ ଘରକୁ? ଏସବୁ ପ୍ରଶ୍ନକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। 9:50 ତାର ଫୋନ୍ ଆସିଲା, ସେ କିଛି ଫୋନ୍ କାଟିଥିଲା। କାଟିବା ପରେ ଏଗେନ୍ ଆମେ କଲ୍ ବ୍ୟାକ୍ କଲୁ, କଲ୍ ପିକ୍ଅପ୍ କଲାନି। ତାପରେ କଣ୍ଟିନ୍ୟୁ କଲ୍ କଲା ପରେ ତାପରେ ସେଠୁ ତାଙ୍କ ଆମର ବାକି ଜିଆରଏସ୍ ଥିଲେ, ଆମେ ତାକୁ ପଠେଇଲୁ ତାଙ୍କ ଘର ପାଖକୁ। ସେମାନେ ଯେତେ ଦେଲେ ତା ମିସେସ୍ କଲେ, କହିଲେ ସେ ଜଷ୍ଟ କ'ଣ ବାହାରିଥିଲି ବାହାରି କୁଆଡ଼େ ଗଲେ ତାକୁ। ତାପରେ ଏଗେନ୍ ଆମେ ରାତିରେ ରାତି କରି 12:00 ପରେ ଖୋଜାଖୋଜି କଲୁ, କେଉଁଠି ପାଇଲୁ। ଆମର ଦୁଇଟା ଟିମ୍ ବର୍ତ୍ତମାନ ବରହମପୁର ଏବଂ ଏ ଲୋକାଲ ଏରିଆରେ ତାକୁ ଖୋଜାଖୋଜି ଚଲେଇଛି। ହଁ, ତାଙ୍କର ଗୋଟେ ଗାଡ଼ିଟେ ମିଳିଛି ଏବଂ ଗୋଟେ ମୋବାଇଲଟେ ମଧ୍ୟ ମିଳିଛି। ଆଉ କୁଆଡ଼େ ଯାଇଛନ୍ତି କ'ଣ ତାଙ୍କର ଆମର ଇନକ୍ୱାରି ଚାଲିଛି। ତେବେ କେଉଁଠି ଜିଆରଏସ୍ ସ୍ୱାଗତ ପଣ୍ଡା? ଛଅ ଦିନ ବିତିଥିଲେ ବି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ପୋଲିସର ତଦନ୍ତ କାହିଁକି ଏତେ ଶିଥିଳତା? ଜିଆରଏସ୍ ନିଖୋଜ ହୋଇଛନ୍ତି ନା ଜାଣିଶୁଣି ଅପହରଣ କରାଯାଇଛି? କିଏ ଉଠାଇବ ଜିଆରଏସ୍ ମିସିଂ ମିଷ୍ଟ୍ରି ଉପରୁ ପରଦା? ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।